ପାରାଦୀପ ବଡ଼ପଡ଼ିଆ ନିକଟରେ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ପାରାଦୀପ ଅଞ୍ଚଳରେ 64 ମହିଳା ଗ୍ରୁପକୁ ନେଇ ଗଠିତ ଇଷ୍ଟ କୋଷ୍ଟ ପ୍ରୋଗ୍ରେସିଭ ଓମେନ୍ ଟ୍ରଷ୍ଟର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ପାରାଦୀପ ଆଦର୍ଶ ଥାନାରେ ପହଞ୍ଚି ଏଏସ୍ପି ଆଇଆଇସି ନେହୁର ବଙ୍ଗଳା ମେରାଇନ୍ ଥାନା ଆଇଆଇସିଙ୍କୁ ଉତ୍ତରୀୟ ପୁଷ୍ପାଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଥାନା ଅଧିକାରୀମାନେ ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ନିଜ ଜୀବନକୁ ବାଜି ଲଗାଇ ସହରବାସୀ ଓ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେଇଥିବାରୁ ଏଏସ୍ପିଙ୍କୁ ଜ୍ୟେଷ୍ଠ ଭ୍ରାତା ଓ ସମସ୍ତ ଆଇଆଇସିକୁ ସୁନା ଭାଇର ସମ୍ବୋଧନ କରି ସମ୍ବର୍ଦ୍ଧିତ କରିବା ସହିତ ପଣ୍ଡାପନା କରିଥିଲେ। ଏହି କାର୍ଯ୍ୟକ୍ରମ ଟ୍ରଷ୍ଟର ଆବାହକ ଦେବବ୍ରତ ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ମୁଁ ଲିଗାଲ୍ ଆଡ଼ଭାଇଜର୍ ଅଛି ସୁଚିତ୍ରା ଦାସ ପାରାଦୀପ। ଆଜି ଯେହେତୁ ଗୋଟେ ବହୁତ ବଡ଼ ଦିନ ଆମ ମହିଳାମାନଙ୍କ ପାଇଁ, ଆଜି ମାର୍ଚ୍ଚ 8, ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଆମେ ମହିଳାମାନଙ୍କ ପାଇଁ ଏଇଟା ସବୁଠାରୁ ମାନେ ବଡ଼ ଦିନ। କାହିଁକି ଏଠି ମହିଳାମାନଙ୍କୁ ଅନର୍ ଦିଆହେଉଛି କି ସିଏ ତାଙ୍କୁ ରେସ୍ପେକ୍ଟ ତାଙ୍କୁ ଅନର୍ ଦିଆହେଉଛି କି ସେମାନେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଆଗକୁ ଯାଇକି ଆମ ଦେଶର ଉନ୍ନତି ସହିତ, ସୋସାଇଟିର ଉନ୍ନତି ସହିତ, ଫ୍ୟାମିଲିର ବି ଉନ୍ନତି କରନ୍ତୁ, ଆଉ ସେମାନେ ସ୍ୱତନ୍ତ୍ରତା ହୁଅନ୍ତୁ, ଆଉ ନିଜେ କିଛି ଆଗକୁ ଯାଇକି କିଛି କରନ୍ତୁ। ଆଜି ଦିନରେ ତାଙ୍କ ପାଇଁ ଏଇଟା ମେସେଜ୍, ଆଜି ନୁହେଁ, ଇଚ୍ ଆଉ ଏଭ୍ରି ଡେ। ଆଜି ତ ଆମେ ଆଇଆର୍ସିଙ୍କୁ ସମ୍ବର୍ଦ୍ଧନା କଲୁ, ଆଉ ଯେହେତୁ ଆଡ଼ିସନାଲ୍ ଏସ୍ପି ଆଇଆର୍ସି ସମ୍ବର୍ଦ୍ଧନା କଲୁ, କାରଣ ସେମାନେ ତ ଆମକୁ ସବୁ ମୁହୂର୍ତ୍ତରେ ଆମକୁ ରକ୍ଷା କରି ଆସୁଛନ୍ତି, ନିଜର ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା, ସୁନା ଭାଇ ଭଳିଆ। ଆଉ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମେ ଖୁବ୍ ଧୁମ୍ଧାମ୍ରେ ଏଇ ମହିଳା ଦିବସକୁ ପାଳନ କଲୁ। ଆମର ସୁରକ୍ଷା ଦେବା ପାଇଁ ଆମର ପାରାଦୀପ ଥାନାରେ ଯେଉଁମାନେ ଅଛନ୍ତି, ଆମର ଆଇଆଇସି ଏବଂ ଆଡ଼ିସନାଲ୍ ଏସ୍ପି, ଏମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କଲୁ ଏଇଥିପାଇଁ ଯେ ଆମ ମହିଳାମାନଙ୍କ ସୁରକ୍ଷା ସେମାନଙ୍କର ଦାୟିତ୍ୱ, ସେମାନେ ସବୁବେଳେ ଜାଗ୍ରତ ଥାଆନ୍ତି ଆମମାନଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ସେହି ଅବସରରେ ଆମେ ଆଜିର ଖୁସି ପାଳନ କରିବା ପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଏବଂ ରିପୋର୍ଟ ତ୍ରିଶାଖା ନ୍ୟୁଜ୍।